ମନୁଷ୍ୟ ତା ଜୀବନକାଳ ମଧ୍ୟରେ ସୁଖ ଦୁଃଖ ଉଭୟ ଦେଖିଥାଏ, କିନ୍ତୁ ସୁଖ ଦୁଃଖକୁ ସମାନ ବୋଲି ଭାବୁଥିବା ବ୍ୟକ୍ତି ହିଁ ପ୍ରକୃତରେ ଧୀର ପୁରୁଷ ଅଟେ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧୀରଂ ସୋମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷଙ୍କୁ ଏହି ଇନ୍ଦ୍ରିୟ ଓ ବିଷୟର ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ମୋକ୍ଷ ପାଇଁ ଯୋଗ୍ୟ ଅଟନ୍ତି। ନାସତୋ ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟନ୍ତସ୍ତ୍ୱ ନ ୟୋସ୍ତତ୍ତ୍ୱଦର୍ଶିଭିଃ। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଉକ୍ତ ଦୁଇଟି ଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷଙ୍କ ଦ୍ୱାରା ଦେଖାଯାଇଛି। ଏହିପରି ଶ୍ରୀକୃଷ୍ଣଙ୍କର ସୁନ୍ଦର ସୁନ୍ଦର ବାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।